हेलो फ्रेंड्स, वेलकम टू मै अनदर वीडियो। तो ये वीडियो आज आम कथा जो कॉर्ड पेपर 12 रो फर्स्ट यूनिट कथा साहित्य रो जो विकास क्रम। तो कथा साहित्य रो जो दुईटी विभाग थी, गोटे गल्प विभाग आ गोटे उपन्यास विभाग। गल्प विभाग ऑलरेडी आम आलोचना कर सारे, एवं आम उपन्यास विभाग को आलोचना करवा। जदि आप गल्प विभाग जो आलोचना भिडियो देखी ना, तो भिडियो डिस्क्रिप्शन में तार लिंक देदेगी, आप सीधा सड़क जाए देखी नि। कथा साहित्य संपर्क में किसी सम्यक सूचना और गल्प विषय में किंचित धारणा आम आलोचना कर सारे। तो यह भिडियो आज आम देखा उपन्यास। प्रथम प्रश्न था जो स्वाधीनता परवर्ती ओडिया उपन्यास ऐतिहासिक तथ्य और पौराणिक चित्र किपर प्रतिफलित आलोचना कर। तो गल्प भली उपन्यास बहुत ही मैटर कर जो आम सीपेट रे कि जो सॉर्ट क्वेश्चन सेमिस्टर एग्जाम रे से निश्चित भाव में किसी ना कि पकेबो। ठीक अच्छे, तो गल्प भली यहाँ जिते गुड़े आम औपन्यासिक उपन्यास जिते सब रही सेगुड़ी सेपरेट लेखक ना हाइपेन देकर जिते सब से उपन्यास लिखिंट से सबूगुड़ी आप नोट डाउन करनी। एवं उपन्यास संपर्क जब आम आलोचना करवा, तो उपन्यास औपन्यासिक जो जीवनचर्यार घटी जाइथिबा जो घटना से घटनार एक संपूर्ण समाहार। आप गल्पे हुए तो किंचित बा अधेबा मनगढ़ार जो कहानी विषय किसी पाइपर किंतु उपन्यास गोटे एपरी जिनस जोटा कि उपन्यासिक गोटे संपूर्ण गोटे तथ्यपूर्ण संपूर्ण तथ्यपूर्ण विषय वस्तु एपण अधा किसी पाइबे ना गोटे संपूर्ण भाव में ही आप जो आकार रे जो उपन्यास आरंभ हो प्रारंभ करेंगे जो उत्कंठार सहित से उत्कंठार सहित सेटा समाप्ति हम एवं समाप्ति बेलू आप जापर जे ये उपन्यास जो नामकरण सार्थकता है कि ना। ठीक अच्छे, परवर्ती प्रश्न से परी स्वाधीनता परवर्ती उपन्यास मनस्तात्विक विश्लेषण और चेतना प्रभाव धारा वर्णना कर वैज्ञानिक विज्ञान भित्तिक उपन्यास संपर्क में आलोचना कर। ठीक अच्छे, मनस्तात्विक उपन्यास कह कौन बुझा देख किसी उपन्यास अच्छी जो गुड़ा कि डिटेक्टिव उपन्यास इंग्राजी कहते हैं मनस्तात्विक उपन्यास जो गुड़ा कि मनस्तत्व उपरे आधारित होता है। मनस्तात्विक उपन्यास भितर जेपर कि आमर प्रथम मनस्तात्विक उपन्यास कौन। ठीक अच्छे, प्रथम मनस्तात्विक औपन्यासिक किए ये भाई क्वेश्चन सब पकई थाए से आप प्रस्तुत हो। परवर्ती प्रश्न, स्वाधीनता परवर्ती ओडिया उपन्यास भाषाशैली विषय वस्तु निर्वाचन चरित्र आरोपण किपर स्थान पाई वर्णना कर। देखु मु प्रथम ही कही थी जो गोटे उपन्यास गल्प रचना होबार जिते सब सामाजिक रीतनीतिटा से समय रो जो उपन्यास गल्प रही से ही आम जानवाक पाई। ठीक अच्छे, देखो बर्तमान जदि आम गोटे उपन्यास लिखा आम बर्तमान समाज चालचल रीतनीति को लेकिन कौन करवा प्रस्तुत करवा सृष्टि करवा तो से भाई सेत बड़कर जिते सब समाज में प्रचलित रीतनीति परंपरार को पाथेय करते बड़े जो गाल्पिक एवं उपन्यासिक मैंने यह रचना करेणु से ही आम जापर से समय जो चलनी व्यवस्था। ठीक अच्छे, समाज व्यवस्था मेनली जो उपन्यास विभाग जी आम लक्ष्य करवा मेनली आम स्वाधीनता परवर्ती जो उपन्यास कथावस्तु मनस्तात्विक कथावस्तु हो कि सामाजिक कथावस्तु हो यही सब उपर ही से अधिकांश आक्षेप कर क्वेश्चन आस। तो मेनली मुझे सजेस्ट करी स्वाधीनता परवर्ती जो सब आम
ଉପନ୍ୟାସରେ ଥିବା ଚରିତ୍ର ହଉ କିମ୍ବା ଅନ୍ୟ ଯେତେ ସବୁ ଉପାଦାନ ଅଛି ସେସବୁକୁ ଭଲ ଭାବରେ ଆପଣ ଟିକେ ନଜର ରଖନ୍ତୁ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଏଠି ବି ଦେଖନ୍ତୁ, ସେ ସ୍ୱାଧୀନତା ପରବର୍ତ୍ତୀ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ ଚେତନା ପ୍ରବାହଧାରା ସମ୍ପର୍କରେ ଆଲୋଚନା କର। ଏଠି ମଧ୍ୟ ସେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ କଥା କୁହାଯାଇଛି। ତ ଭଲ ଭାବରେ ସ୍ୱାଧୀନତା ପରବର୍ତ୍ତୀ ଯେତେ ସବୁ ଆମର ଉପନ୍ୟାସ ଅଛି ମେନ୍ଲି ଯଦି ଆମେ ଦେଖିବା ବି ଉପନ୍ୟାସଟା ଆମର ପାଖାପାଖି ସେ ସ୍ୱାଧୀନତା ବେଳକୁ ହିଁ ଆସିଛି। ଠିକ୍ ଅଛି, ଏବଂ ସିପେଟ୍ ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି ତ ଏବେଠୁ ହିଁ ପ୍ରିପେୟାର ହୁଅନ୍ତୁ। ଠିକ୍ ଅଛି, ଯେ ଭାବିବେ ଯଦି ନାଇଁ ମୁଁ 6 ସେମିଷ୍ଟର ପରେ ପ୍ରିପାରେସନ୍ ହେବି ତାହେଲେ ସେଇଟା ବହୁତ ହି ବଡ଼ ମୂର୍ଖାମି ହେବେ। ହୁଏତ ଆପଣ ଗୋଟେ ଭଲ ସିଟ୍ ପିଜି ସିଟ୍ ପାଇଯାଇପାରିବେ, କିନ୍ତୁ ଗୋଟେ ଭଲ ୟୁନିଭର୍ସିଟିରେ ସିଟ୍ ପାଇବା ପାଇଁ ହେଲେ ଆପଣଙ୍କୁ ଆଜିଠୁ ହିଁ କଷ୍ଟ କରିବା ପାଇଁ ପଡ଼ିବ। କେବଳ ଅନର୍ସ ପାଠ ନୁହେଁ, ତା ସହିତ ଆପଣ ଆମର ଯେଉଁ ଗଣମାଧ୍ୟମ ଭାଷଣ କଳା, ଠିକ୍ ଅଛି, ଯେତେ ସବୁ ଇଲେକ୍ଟିଭ ପେପର୍ ଥିଲା ଏଜୁକେସନ୍କୁ ବାଦ ଦେଇ ସେସବୁକୁ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆମ ଓଡ଼ିଆ ଜେନେରିକ୍ ଇଲେକ୍ଟିଭ ସେଇ ସବଜେକ୍ଟକୁ ହିଁ ଆପଣଙ୍କୁ ଏବେଠାରୁ ହିଁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି ଓଡ଼ିଆ ଜେନେରିକ୍ ଇଲେକ୍ଟିଭ କ'ଣ ରହିଛି, କ'ଣ ସବୁ ତା'ର ଯେଉଁ ସିଲାବସ୍ ରହିଛି, ତାହେଲେ ଆମକୁ ଏ ଭିଡ଼ିଓର ଯେଉଁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ମେସେଜ କରି ଜଣାନ୍ତୁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ସୃଷ୍ଟି ଓ ବିକାଶ ସମ୍ପର୍କରେ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ଯେତେ ବି ସବୁ ଉପାଦାନ ହୋଇପାରିବ ସେସବୁକୁ ଆପଣ ଭଲ ଭାବରେ ଥରେ ପରଖି ନେବେ। ଦେଖନ୍ତୁ ସେମିଷ୍ଟର ପାଇଁ ଯେତେ ବି ସବୁ ଆମ ମେନ୍ ଔପନ୍ୟାସିକ ବା ଏଡିଟରମାନେ ଅଛନ୍ତି ସେମାନଙ୍କର ଯେତେ ସବୁ ଉପନ୍ୟାସ ଅଛି ସେସବୁକୁ ଆପଣ ଦେଖିଯିବେ, କିନ୍ତୁ ସିପେଟ୍ ପାଇଁ ଯଦି ପ୍ରିପେୟାର ହେଉଥିବେ ତାହେଲେ ଆପଣଙ୍କୁ ଏ ଟୁ ଜେଡ୍ ଯେତେ ଉପନ୍ୟାସିକ ଯେତେ ଉପନ୍ୟାସ ଅଛି ସେ ସବୁକୁ ଆପଣଙ୍କୁ କଭର କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆଉ ସେ ସବୁ ଉପନ୍ୟାସ ଗୁଡ଼ିକ ଆପଣଙ୍କର ଯେଉଁ ଆମର ଏସ୍ ମହାରଣା ସୁରେନ୍ଦ୍ର କୁମାର ମହାରଣାଙ୍କ ବହିରେ ଯେଉଁ ଏବେ ତ 8ମ ସଂସ୍କରଣ ଆସିଗଲାଣି, ନିଶ୍ଚିତ ଭାବରେ ସେଇଟାକୁ ନେଇ ଆସି କିମ୍ବା ଯଦି ଲାଇବ୍ରେରୀରେ ଆପଣଙ୍କର ଉପଲବ୍ଧ ଅଛି ସେଥିକୁ ଆଣି ଆପଣ କଲେକ୍ଟ କରିନିଅନ୍ତୁ। କାରଣ ସେଥିରେ ଆପଣ ନାଟକ, କବିତା, କାବ୍ୟ, ଉପନ୍ୟାସ, ଗଳ୍ପ ସବୁ କିଛି ପାଇଯିବେ ସେଠୁ। ଠିକ୍ ଅଛି, ଏ ଯେଉଁ କଥା ସାହିତ୍ୟ ଯେଉଁ ୟୁନିଟ୍ଟି ଏଇଟା କେବଳ ସେମିଷ୍ଟର ଦୃଷ୍ଟିରୁ ନୁହେଁ, ଏଇଟା ବୋଥ୍ ଷ୍ଟୋରି ଏବଂ ଯେଉଁ ଉପନ୍ୟାସ ଦୃଷ୍ଟିରୁ, ନୋଭେଲ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆଗାମୀ ବା ହାୟର ଷ୍ଟଡି ପାଇଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସର ସଂଜ୍ଞା ଓ ଗଠନ କଳା ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, କାରଣ ଉପନ୍ୟାସର ସଂଜ୍ଞା ଏବଂ ଗଠନ କଳା ସମ୍ପର୍କରେ ଆଲୋଚନା କରିବା ପାଇଁ କୁହାଯାଇଛି। ତ ଏଠି ବିଭିନ୍ନ ଯେଉଁ ମତବାଦୀ ବିଭିନ୍ନ ପ୍ରକାର ମତ ଦେଇଛନ୍ତି, ଠିକ୍ ଅଛି, ଢେର ଗୁଡ଼ିଏ ଦେଇଛି, ଏତେ ଗୁଡ଼ିଏ ମନେ ରଖିବା କିଛି ଦରକାର ନାହିଁ, ଆପଣ 3ରୁ 4ଟି ହିଁ ମନେ ରଖିବେ। ଆହୁରି ଭଲ ହେବ ଯଦି ଆପଣ ଇଂଲିଶ କୋଟେସନ୍ ସହ ତାକୁ ଓଡ଼ିଆରେ ପୁଣି ବିଶ୍ଳେଷଣ କଲେ ଆପଣଙ୍କର ସୁନ୍ଦର ଲାଗିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ରଚନା କ୍ଷେତ୍ରରେ ଗୋପୀନାଥ ମହାନ୍ତି ଥିଲେ ଜଣେ ସଫଳ ସ୍ରଷ୍ଟା, ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଗୋପୀନାଥ ମହାନ୍ତିଙ୍କ ସୃଷ୍ଟି ସମ୍ବନ୍ଧ ଉପରେ ଆଲୋଚନା ବା ଆଲୋକପାତ କର। ଗୋପୀନାଥ ମହାନ୍ତିଙ୍କର ବହୁତ ଗୁଡ଼ିଏ ଯେଉଁ ପ୍ରଭାବଶାଳୀ ଉପନ୍ୟାସ ରହିଛି ସେ ସବୁଗୁଡ଼ିକୁ ଜାଣିବା ନିହାତି ଦରକାର, କାରଣ ପ୍ରଥମ କେନ୍ଦ୍ର ସାହିତ୍ୟ ଏବଂ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଓଡ଼ିଆ ଯେଉଁ ଔପନ୍ୟାସିକ ହେଉଛନ୍ତି ବା ଓଡ଼ିଆ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଠିକ୍ ଅଛି, ତେଣୁ ତାଙ୍କର ଯେତେ ସବୁ ଲେଖା ରହିଛି ସେସବୁ ଜାଣିବା ନିହାତି ଦରକାର। ତ ଏପରି ସେପାରେଟ୍ ମଧ୍ୟ ପକେଇପାରେ
କୌଣସି ଜଣେ କାଳିଚରଣ ପଟ୍ଟନାୟକ ହଉ କାହ୍ନୁଚରଣ ମହାନ୍ତି ହଉ ଏମିତି ସେପାରେଟ୍ ଯେଉଁ ଔପନ୍ୟାସିକଙ୍କ ନାଁ ନେଇ ତାଙ୍କ ଯେଉଁ ଉପନ୍ୟାସକୁ ବିଶ୍ଳେଷଣ କରିବା ପାଇଁ ମଧ୍ୟ କୁହାଯାଇପାରେ। ତ ଯେଉଁ ମେନ୍ ମେନ୍ ଉପନ୍ୟାସ ସବୁ ଆମର ରହିଛି ସେସବୁକୁ ଆପଣ ଯଦି ଆପଣଙ୍କ ପାଖରେ ଅଛି ନହେଲେ ଲାଇବ୍ରେରୀରୁ କଲେକ୍ଟ କରି ବେଳେବେଳେ ଉପନ୍ୟାସ ଗୁଡ଼ିକୁ ପଢ଼ିଦେବା ମଧ୍ୟ ଆହୁରି ଭଲ ହେବ। ଠିକ୍ ଅଛି, ବିଶେଷ କରି ତ ଗୋପୀନାଥ ମହାନ୍ତି ହଉ, ଫକୀରମୋହନ ସେନାପତି ହୁଅନ୍ତୁ, କାହ୍ନୁଚରଣ ମହାନ୍ତି ହୁଅନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ କାହ୍ନୁଚରଣ ମହାନ୍ତିଙ୍କ ରଚିତ ଉପନ୍ୟାସ ସାମାଜିକ ଦିଗ ସମ୍ପର୍କରେ ଆଲୋଚନା କର। କାହ୍ନୁଚରଣ ମହାନ୍ତିଙ୍କ କଥା ଆମେ ଆଲୋଚନା କରୁଥିଲେ, ତାଙ୍କର ମଧ୍ୟ ଏଠି ସେପାରେଟ୍ ଭାବରେ ଦେଇଛି। ଠିକ୍ ଅଛି, ତ ଯେଉଁ କବିଙ୍କ ଯେଉଁ ଉପନ୍ୟାସିକମାନଙ୍କର ଦେଇଛି ଏଠି ସେପାରେଟ୍, ସେସବୁକୁ ଦେଖିଦିଅନ୍ତୁ ଆଉ ତାଙ୍କ ବିଷୟରେ ବେଶୀ କିଛି ତର୍ଜମା କରିବା ଆବଶ୍ୟକ ହେବନି। ୟାଙ୍କ ବାଦ୍ ଯେତେ ସବୁ ରହିବେ ତାଙ୍କ ବିଷୟରେ ଆପଣ ଅଧିକ ଟାଇମ୍ ଦେବେ। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଯେଉଁ ଏଇ PDFଟି ମୁଁ ଆଗରୁ ମଧ୍ୟ କହିଥିଲି ଯେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି, ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି ତ ନିଶ୍ଚିତ ଭାବରେ ଜଏନ୍ ହୋଇଯାଆନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ ସୁରେନ୍ଦ୍ର ମହାନ୍ତି ଥିଲେ ଜଣେ ବିଚକ୍ଷଣ ତଥା କ୍ରାନ୍ତିକାରୀ ଔପନ୍ୟାସିକ, ଏହାର ଯଥାର୍ଥତା ପ୍ରତିପାଦନ କର। ଏଠି ସୁରେନ୍ଦ୍ର ମହାନ୍ତିଙ୍କର ମଧ୍ୟ ଦେଇଛି। ଠିକ୍ ଅଛି, ସୁରେନ୍ଦ୍ର ମହାନ୍ତି ଜଣେ ଇମ୍ପୋର୍ଟାଣ୍ଟ ଉପନ୍ୟାସିକ, ତାଙ୍କର ବିଭିନ୍ନ ଉପନ୍ୟାସ ରହିଛି। ଠିକ୍ ଅଛି, ସାମାଜିକ ଉପନ୍ୟାସ, ଚରିତ୍ର ଭିତ୍ତିକ ଉପନ୍ୟାସ, ଐତିହାସିକ ଉପନ୍ୟାସ, ବହୁ ଉପନ୍ୟାସର ସେ ସ୍ରଷ୍ଟା। ତାଙ୍କ ଉପନ୍ୟାସ ଗୁଡ଼ିକ ମଧ୍ୟ ଆପଣ ଟିକେ ନଜର ରଖିଥିବେ। ଯଦି PDFଟି ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଜଏନ୍ ହୋଇଯାଆନ୍ତି ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ, କାରଣ ଆମେ ଆଗକୁ ଏହି ରିଲେଟେଡ୍ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଏବଂ ନୋଟ୍ସ ଏଠାରେ ଆଲୋଚନା କରିଥାଉ, ନିଶ୍ଚିତ ଭାବରେ ଆପଣ ଏଠାରେ ପାଇପାରିବେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଜଣେ କ୍ରାନ୍ତିକାରୀ ସ୍ରଷ୍ଟା ଭାବରେ ଆଧୁନିକ ଉପନ୍ୟାସ ଜଗତରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଶାନ୍ତନୁ କୁମାର ଆଚାର୍ଯ୍ୟ ଇଏ ମଧ୍ୟ ଜଣେ ଇମ୍ପୋର୍ଟାଣ୍ଟ। ତ ଏଭଳି ସେପାରେଟ୍ ଯେଉଁ ଔପନ୍ୟାସିକଙ୍କ ନାଁ ନେଇ ତାଙ୍କ ଉପନ୍ୟାସ ସୃଷ୍ଟି ସମ୍ଭାର ବିଷୟରେ ଆଲୋଚନା କରିବା ପାଇଁ ମଧ୍ୟ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଠିକ୍ ଅଛି, ଏବଂ ଟୋଟାଲ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ କ୍ଷେତ୍ରରେ ଉପାଦାନ ନେଇ ସେଥିରୁ ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଠିକ୍ ଅଛି, ସେଇ ଅନୁସାରେ ଆପଣ ପ୍ରିପେୟାର ହେଇକି ଥାଆନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସାରସ୍ୱତ ସାଧିକା ଔପନ୍ୟାସିକ ପ୍ରତିଭା ରାୟଙ୍କ ସୃଷ୍ଟି ସମ୍ପଦ ଉପରେ ଆଲୋକପାତ କର। ତ ପ୍ରତିଭା ରାୟ ଏ ମଧ୍ୟ ଜଣେ ଇମ୍ପୋର୍ଟାଣ୍ଟ ଔପନ୍ୟାସିକା, ତାଙ୍କର ଯେତେ ସବୁ ଉପନ୍ୟାସର ସୃଷ୍ଟି ସମ୍ପଦ ରହିଛି ସେସବୁକୁ ମଧ୍ୟ ମନେ ରଖିଥିବେ। ତାଙ୍କର ଶିଳା ପଦ୍ମ ହେଉଛି ଏକ ପରିଚିତ ଉପନ୍ୟାସ, ବର୍ଷା ବସନ୍ତ ବୈଶାଖ, ବର୍ଷା ବୈଶାଖ ବସନ୍ତ ଏଇଟା ମଧ୍ୟ ଉପନାୟିକା ଅପରିଚିତା ଏଗୁଡ଼ା ତାଙ୍କର ଇମ୍ପୋର୍ଟାଣ୍ଟ ଉପନ୍ୟାସ, ଏଗୁଡ଼ିକ ଜାଣିବା ନିହାତି ଆବଶ୍ୟକ। କେବଳ ଉପନ୍ୟାସ ନୁହେଁ, ଉପନ୍ୟାସ ସହିତ ସେ ଉପନ୍ୟାସର କଥାବସ୍ତୁ ମଧ୍ୟ ଯଦି ଆପଣ ଏବେଠୁ ଜାଣିନେବେ ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସୁବିଧା ହେବ। ଏବଂ ଯାଜ୍ଞସେନୀ ହେଉଛି ତାଙ୍କର ମେନ୍ ଉପନ୍ୟାସ, ଠିକ୍ ଅଛି ଏଇଟା ମନେ ରଖିଥିବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ପ୍ରଣୟ ପ୍ରୀତିର ସମନ୍ୱୟ ବିଭୂତି ପଟ୍ଟନାୟକଙ୍କ ସୃଷ୍ଟିର କଳାତ୍ମକ ଦିଗ, ଏହାର ସତ୍ୟତା କିପରି ତାଙ୍କ ଉପନ୍ୟାସରେ ବର୍ଣ୍ଣିତ ଆଲୋଚନା କର, ଏପରି ମଧ୍ୟ ପକାଇପାରେ। ଠିକ୍ ଅଛି, ବିଭୂତି ପଟ୍ଟନାୟକ, ତ ବିଭୂତି ପଟ୍ଟନାୟକଙ୍କର ଯେତେ ସବୁ ଉପନ୍ୟାସ ରହିଛି ସେସବୁକୁ ବେସ୍ କରିକି ହିଁ ଏଠାରେ କୁହାହେଇଛି। ଠିକ୍ ଅଛି, ଚିତ୍ତରଞ୍ଜନ, ଚିତ୍ତରଞ୍ଜନ ଦାସଙ୍କର ଯେତେ ସବୁ ରହିଛି ସେଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର ମଧ୍ୟ ଆପଣ ଦେଖିବେ, ଫକୀରମୋହନ ସେନାପତିଙ୍କର ଦେଖିବେ। ତ ଏଇଠାରେ ଆମର ସମାପ୍ତ ହୋଇଛି ଯେଉଁ କଥା ସାହିତ୍ୟର
उपन्यास विभाग थिला तार किसी लॉन्ग क्वेश्चन आगर मध्य यार शॉर्ट क्वेश्चन में आलोचना करसे जदि आपन देखि नथि हम चैनल को विजिट करी फिफ्थ सेमिस्टर जो ग्रुप रे आपन जाई निश्चित भाव में देखि पारिबे। आशा करछि वीडियो निश्चित हेल्पफुल हेतो। शेष पर्यंत वीडियो देखथवार आपनको बहुत बहुत धन्यवाद।